ଯଦିଓ ପୂର୍ବରୁ ବହୁ ଥର ରଥଯାତ୍ରା ଦିନ ଅପରାହ୍ନ 4ଟା ସମୟରେ ଠାକୁରମାନଙ୍କ ପହଣ୍ଡି ଶେଷ ହେବା ପରେ ରାତି ପ୍ରାୟ 8ଟା ପର୍ଯ୍ୟନ୍ତ ଲାଇଟ୍ ଲଗାଯାଇ ରଥମାନଙ୍କୁ ଗୁଣ୍ଡିଚା ଘର ସମ୍ମୁଖରେ ପହଞ୍ଚା ଯାଇଥିବାର ଉଦାହରଣ ରହିଛି। ତେବେ 2 ଦିନ ରଥଯାତ୍ରା ଏହାକୁ ପାଳନ କରାଯିବା ପାଇଁ ରବିବାର ସନ୍ଧ୍ୟା ପ୍ରାୟ 6:45 ସମୟରେ ରଥଟଣାକୁ ବନ୍ଦ କରାଯାଇଥିଲା। ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥ ମର୍ଚିକଟ ଛକ ପୂର୍ବରୁ ମା ମର୍ଚିକା ଠାକୁରାଣୀଙ୍କ ମନ୍ଦିର ସମ୍ମୁଖରେ ଅଟକି ରହିଥିବା ବେଳେ ମା ସୁଭଦ୍ରାଙ୍କ ଦେବଦଳନ ରଥ ଦୁଦୁଆଲା ଧର୍ମଶାଳା ସମ୍ମୁଖରେ ଓ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ସିଂହଦ୍ୱାର ସମ୍ମୁଖରେ ଅଟକି ରହିଥିଲା। ରଥମାନଙ୍କରେ ପହୁଡ଼ ନୀତି ହେବା ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଠାକୁରମାନଙ୍କୁ ଦର୍ଶନ କରିଥିଲେ। ବଡ଼ଦାଣ୍ଡ ଏପରିକି ସଂଲଗ୍ନ ଗଳି ସାହିମାନଙ୍କରେ ଇତସ୍ତତ ହୋଇ ପଡ଼ିଥିବା ଲକ୍ଷ ଲକ୍ଷ ଚପଲ ଓ ଜୋତା ଚଳିତ ରଥଯାତ୍ରା ସମୟରେ ଭକ୍ତଙ୍କ ଭିଡ଼ କିଭଳି ଥିଲା ତାହାର କାହାଣୀ ବର୍ଣ୍ଣନା କରିଥିଲା। ପ୍ରତ୍ୟୁଷରେ ରଥମାନଙ୍କ ଉପରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ମଙ୍ଗଳ ଆଳତି କରାଯିବା ସହ ଅବକାଶ ଆଦି ଅନ୍ୟାନ୍ୟ ନୀତି ସମ୍ପନ୍ନ ହୋଇଥିଲା। ଶ୍ରୀଗୁଣ୍ଡିଚା ଯାତ୍ରା ପାଇଁ ଆସିଥିବା ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରବିବାର ରାତିରେ ପୁରୀ ରାଜଭବନରେ ରାତ୍ରି ଯାପନ କରିଥିଲେ। ପ୍ରତ୍ୟୁଷରେ ଶ୍ରୀମତୀ ମୁର୍ମୁ କିଛି ସମୟ ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ ନୈସର୍ଗିକ ଶୋଭାକୁ ଉପଭୋଗ କରିଥିଲେ। ସକାଳ 9:20 ସମୟରେ ରଥଟଣା ଆରମ୍ଭ କରାଯାଇଥିଲା। ପୁଲିସ ବାହିନୀ ଓ ଭକ୍ତମାନଙ୍କ ଦ୍ୱାରା ରଥମାନଙ୍କୁ ଟଣାଯିବା ସମୟରେ ସେହିଭଳି ବଡ଼ ଧରଣର ବିଶୃଙ୍ଖଳା କିମ୍ବା ଦୁର୍ଘଟଣା ପରିଲକ୍ଷିତ ହୋଇନଥିଲା। ଅପରାହ୍ନ 12:35 ସମୟରେ ତାଳଧ୍ୱଜ, ଅପରାହ୍ନ 1:40 ସମୟରେ ଶ୍ରୀ ଦର୍ପଦଳନ ଓ ଅପରାହ୍ନ 2:35 ସମୟରେ ଶ୍ରୀ ନନ୍ଦିଘୋଷ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଥିଲେ। ରଥମାନଙ୍କୁ ପୋଲିସ କର୍ଡନରେ ରଖାଯାଇଥିବା ବେଳେ ରଥ ଉପରେ ଠାକୁରମାନଙ୍କ ନୀତିକାନ୍ତିମାନ ସମ୍ପନ୍ନ ହୋଇଛି। ପ୍ରବଳ ଗହଳି ମଧ୍ୟରେ ଲକ୍ଷ ଲକ୍ଷ ଭକ୍ତ ଠାକୁରମାନଙ୍କୁ ଦର୍ଶନ କରିଛନ୍ତି। ମଙ୍ଗଳବାର ସନ୍ଧ୍ୟାରେ ଶ୍ରୀବିଗ୍ରହମାନେ ଗୋଟି ପହଣ୍ଡିରେ ଯାଇ ଗୁଣ୍ଡିଚା ଘରର ଆଡ଼ପ ମଣ୍ଡପ ବା ଜନ୍ମବେଦୀରେ ଅବସ୍ଥାନ କରିବେ। ବୁଧବାର ଅପରାହ୍ନରେ ଭକ୍ତମାନେ ଆଡ଼ପ ଅଭଡ଼ା ପାଇପାରିବେ।